ନମସ୍କାର। ଆଜିର ସୁବିଚାର। ମନ ସୋରିଷ ଭରା ଏକ ଗଣ୍ଠି ଭଳି। ଯଦି ଗଣ୍ଠି ଖୋଲିଯାଏ, ତାହେଲେ ସୋରିଷକୁ ସଂଗ୍ରହ କରିବା ଅସମ୍ଭବ ହୋଇଯାଏ। ସଫଳତା ଏକ ସୁନ୍ଦର ପ୍ରେମିକ ପରି। ଏହା ଆମକୁ ଯେକୌଣସି ସମୟରେ ଛାଡ଼ିପାରେ, କିନ୍ତୁ ବିଫଳତା ଏକ ଚମତ୍କାର ମା ପରି। ଏହା ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ଜୀବନ ଶିକ୍ଷା ଦେଇଥାଏ। କୌଣସି ବ୍ୟକ୍ତି ତାଙ୍କର ଚେହେରା ଦ୍ୱାରା ଚିହ୍ନିତ ହୁଏ ନାହିଁ, କିନ୍ତୁ ଗୁଣ ଦ୍ୱାରା ଚିହ୍ନି ହୁଏ। ଉଜ୍ଜଳ ଚେହେରା ଦିନେ ଛିନଛତ୍ର ହୋଇଯାଏ, କିନ୍ତୁ ଗୁଣ ନୁହେଁ। ଜଣେ ବ୍ୟକ୍ତି ଏକାକୀ ଜନ୍ମ ହୁଏ ଏବଂ ଏକାକୀ ମରିଯାଏ ଏବଂ ସେ ନିଜେ ନିଜର ଭଲ ଏବଂ ଖରାପ କାର୍ଯ୍ୟର ଫଳ ଭୋଗନ୍ତି ଏବଂ ସେ ଏକାକୀ ନର୍କ କିମ୍ବା ସ୍ୱର୍ଗକୁ ଯାଆନ୍ତି। ସମସ୍ତେ କୁହନ୍ତି, "ବହୁତ କମ୍ ମିଳିଛି।" କେବଳ କଳ୍ପନା କର ଯେ ତୁମେ ଯେତିକି ପାଇଛ, ଅନ୍ୟ କେତେ ଜଣ ସେତିକି ପାଇଛନ୍ତି। ତୁମର କାମ ପ୍ରତି ଆଗ୍ରହ ରହିବା ଉଚିତ। ତାପରେ ସେହି କାମ କାମ ହୋଇ ରହେ ନାହିଁ, ପ୍ରେମ ହୋଇଯାଏ। ଜଣେ ସ୍ଥିର ବ୍ୟକ୍ତି ହେଉଛନ୍ତି ସିଏ, ଯିଏ ନିଜେ ନିଷ୍ପତ୍ତି ନିଅନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ।